ଦେଖନ୍ତୁ ମୋର ଚଣା ଡାଲି ପକୁଡ଼ି କେତେ ଟେଷ୍ଟି ୟମି ଦେଖାଯାଉଛି। ତାକୁ ସସ୍ ସହିତ ଖାଇବେ। ଆଗକୁ ପୁରା ରେସିପି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ଗୋଟେ ସେୟାର କରିବେ। ହ୍ୟାଲୋ ଏଭ୍ରିୱାନ୍, ଏଫ୍ଏସ୍ ଫ୍ୟାମିଲି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଗୋଟେ ପକୋଡ଼ା ରେସିପି ସେୟାର କରିବାକୁ ଯାଉଛି, କାହିଁକିନା ବର୍ଷା ଆମର ଏଠି ପ୍ରବଳ ହେଉଛି। ମୁଁ ସେଇ ପକୋଡ଼ା ବନାଇବା ପାଇଁ ଯାଉଛି, ଆପଣମାନଙ୍କ ସହିତ ସେୟାର କରିଦେବି। ସେଇଟା ହେଲା ଚଣା ଡାଲି ପକୋଡ଼ା। ତାକୁ ମୁଁ କେମିତି ବନାଉଛି, ତା ପାଇଁ କ'ଣ ନେଇଛି, ଚାଲନ୍ତୁ ଦେଖାଉଛି। ଯଦି ମୋ ପକୋଡ଼ା ରେସିପି ଆପଣମାନଙ୍କୁ ଭଲ ଲାଗିଲା, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, ଏବେ ଚାଲନ୍ତୁ ମୁଁ କେମିତି ବନାଉଛି ମୁଁ ଦେଖାଉଛି। ଦେଖନ୍ତୁ ଚଣା ଡାଲି ପକୁଡ଼ି ପାଇଁ ମୁଁ ଏ ଚଣା ଡାଲିକି ଭେଜେଇ ଦେଇଥିଲି 2-3 ଘଣ୍ଟା। ତାକୁ ଏବେ ଗ୍ରାଇଣ୍ଡର୍ରେ ଚାର୍ ଦେଇଦେଉଛି। ତା ରସୁଣ ଆଉ କଞ୍ଚା ଲଙ୍କା ନେଇଛି, ତାକୁ ବି ଦେଇଦେଉଛି। ଆକୁ ଦରଦର ପେଷିଦେବି। ବର୍ଷା ଆମର ଏଠି ପ୍ରବଳ ହେଉଛି, ଆଉ ବର୍ଷାରେ ଆକୁ ଖାଇବେ ସ୍ନାକ୍ସ ଆଇଟମ୍। ବହୁତ ଟେଷ୍ଟି ପକୋଡ଼ା, ଚଣା ଡାଲି ପକୁଡ଼ି ମୁଁ ଦେଖୁଛି। ଆକୁ ପେଷି ସାରେ ଦେଖାଉଛି, ପୁରା ପ୍ଲେନ୍ କରିକି କରିବେନି, ଭଲ ଲାଗିବନି। ପକୁଡ଼ି ଦରଦରା କଲେ ତାକୁ ଟିକେ କ୍ରିପ୍ସି ଲାଗିବ, ଭଲ ଲାଗିବ। ଦେଖନ୍ତୁ ଆଧିଏରେ ପାଣି ଦେବେନି, ପାଣି ଦେଲେ ଏତେ କ୍ରିପ୍ସି ହେବନି, ନରମ ହେଇଯିବ ପକୁଡ଼ି। ପାଣି ଦେବେନି, ଦରଦରା ବିନା ପାଣିରେ ତାକୁ ହାଲକା ହାଲକା କରିକି ପେଷିବେ, ଦରଦରା ପେଷିବେ। ଦେଖନ୍ତୁ ପେଷି ଆଣିଲି। ଯଦି ଆପଣ ଗ୍ରାଇଣ୍ଡର୍ ନ ବୁଲିଲା ଜାର୍, ତାହେଲେ ହାଲକା ପାଣି ଦେଇପାରିବେ। ହେ ଦେଖନ୍ତୁ ଦରଦରା ପେଷି ଦେଇଛି। ବହୁତ ଟେଷ୍ଟି ପକୋଡ଼ି ବନେ, ବହୁତ ବଢ଼ିଆ ଲାଗେ। ଆକୁ ପକୋଡ଼ି ବନେଇକି ସବ୍ଜି ବି ବନେଇ ପାରିବେ, ଗ୍ରେଭି କରିକି ରୁଟିରେ ଖାଇବେ, ବହୁତ ବଢ଼ିଆ ଲାଗିବ। ତାହେଲେ ରଖିଛି ଧନିଆ ପତ୍ର କାଟିକି, ଲଗାଉଛି ଧନିଆ ପତ୍ର, ପିଆଜ ଆଉ ରସୁଣ, କଞ୍ଚାଲଙ୍କା ତ ଦେଇଦେଇଥିଲି ତା ଦେହରେ। ତାପରେ ସ୍ୱାଦ ଅନୁସାରେ ଲୁଣ, ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ରଖିଦେବି। 2-3 ମିନିଟ୍ ରଖିଲା ପରେ ତାପରେ ପକୁଡ଼ି ଛାଣୁଛି, ଦେଖୁଛି। ତାପରେ କିଛି ଭେର୍ସୁଙ୍ଗା ପତ୍ର ଦେଇଦେଉଛି, ଅଳ୍ପ କାଟିକି ଦେଇଛି। ଦେଖନ୍ତୁ ରଖିଦେଇଥିଲି 2-3 ମିନିଟ୍, ବଢ଼ିଆ ଫୁଲିଗଲା। ତାକୁ ଏବେ ଛାଣିବି, ଏଠି ତେଲ ବସେଇ ଦେଇଛି କଡ଼େଇ, ତେଲ ଦେଇଦେଇଛି, ତାତିଗଲାଣି, ଏବେ ଦେଇଦେବା। ଅଳ୍ପ ଅଳ୍ପ ଦେଉଛି, ଦେଖନ୍ତୁ ହେଇଗଲାଣି। ତାକୁ ଏବେ ବାହାର କରିଦେଉଛି। ଦେଖନ୍ତୁ ମୋର ଚଣା ଡାଲି ପକୋଡ଼ା, ଦେଖନ୍ତୁ ହେଇଗଲା, ତାକୁ ବାହାର କରୁଛି। ଗୋଟେ ୟମି ଦେଖାହେଉଛି ପକୋଡ଼ା, ତାକୁ ବାଟି ଦେଇକି ଟିକେ ସମୟ ରଖିଦେବେ, ସେ ଟିକେ ଟିକେ ଫୁଲିବ ଆଉ କ୍ରିପ୍ସି ହେବ। ଦେଖନ୍ତୁ ଆଉ ଥରେ ଦେଇଦେଉଛି, ଦେଖନ୍ତୁ ଇଏ ବି ହେଇଗଲା ମୋର, ସେକେଣ୍ଡ ଥର ଦେଇଥିଲି ସେ ବି ହେଇଗଲା। ଦେଖନ୍ତୁ ମୋର ଚଣା ଡାଲି ପକୋଡ଼ା କେତେ ଟେଷ୍ଟି ପକୋଡ଼ା ତିଆରି ହେଇଗଲା ତା ଦେହରେ। ଦେଖନ୍ତୁ ମୋର ଟେଷ୍ଟି ଚଣା ଡାଲି ପକୋଡ଼ା ରେଡ଼ି ହେଇଗଲା। ତା ଦେହରେ ଟିକେ ଦେଇଦେଉଛି ଉପରେ ଚାଟ୍ ମସଲା, ଚାଟ୍ ମସଲା ଦେଇଦେବି। ତାପରେ ଏଠି ଆମେ କିଛି କଡ଼ି ପତା ନେଇଯିବା, କଡ଼ି ପତାକୁ ବି ଛାଣି ନେଇଯାଇଛି, ପୁରା କଡ଼କଡ଼ ହେଇଯାଇଛି, ତାକୁ ବି ଟିକେ ଦେଇଦେବା ଉପରେ।
देखु टमाटो सॉस सहित खाइबे चना डाली पकोड़ी बर्षा दिन में खाइबे बहुत टेस्टी लगे। चलतु ये आसिले दबा चा आ चना डाली पकोड़ी तुम पचार केमती पकोड़ा क्रिस्पी अच्छी पूरा मस्त लगुच चा सहित खाइबे फैंटास्टिक पूरा वर्षा दिन रे एंती बनेई खाइबे। हमर एटी बहुत वर्षा होची सेति पई पकोड़ा करची एंती बनेई की खाइबे केमती लागिला मते कमेंट करी कहबे। रहउची बाय पुन देखाबा आ गोटे रेसिपी।